कराग्रे वसते लक्ष्मी करमध्ये सरस्वती करमूले तु गोविंद प्रभाते कर दर्शनम समुद्रवसने देवी पर्वतस्थन मंडले विष्णुपत्नी नमस्तुभ्यं पादस्पर्शं क्षमस्व मे। ଏହି ପ୍ରାତଃ ସ୍ମରଣର ଭାବାର୍ଥ ହେଉଛି ହସ୍ତର ଅଗ୍ରଭାଗରେ ଲକ୍ଷ୍ମୀଙ୍କର, ମଧ୍ୟରେ ସରସ୍ୱତୀଙ୍କର ତଥା ମୂଳରେ ଗୋବିନ୍ଦଙ୍କର ନିବାସ। ପ୍ରାତଃ କାଳରେ କର ଦର୍ଶନ କରିବା ଉଚିତ। କର ହେଉଛି ପୁରୁଷାର୍ଥର ପ୍ରତୀକ। ହେ ସାଗର ବସ୍ତ୍ର ପରିହିତା ପର୍ବତରୂପୀ ସ୍ତନମଣ୍ଡଳ ଧାରିଣୀ ଦେବୀ ବିଷ୍ଣୁପତ୍ନୀ ପୃଥିବୀ, ମୁଁ ତୁମକୁ ନମସ୍କାର କରୁଛି। ତୁମ ଉପରେ ମୋର ପାଦ ପଡ଼ୁଥିବାରୁ ମୋତେ କ୍ଷମା କର।